ଶିମିଳିପାଳ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଜଣେ ଏମିତି ଝିଅ ଅଛନ୍ତି ଏଇ ଶିମିଳିପାଳ ଅଭୟାରଣ୍ୟ ନିକଟରେ ହାତୀମୁଣ୍ଡି ଗାଁର ଝିଅ ସୁବାସୀ ସିଂହୁ ଆମ ସହିତ ଅଛନ୍ତି, ଯିଏକି ନିଜ ବାଡ଼ିରୁ ରାଷ୍ଟ୍ରପତିଙ୍କ ପାଇଁ ପଣସ ଦେଇଛନ୍ତି। ପଣସ କଠାରୁ ଆଜି ବ୍ୟଞ୍ଜନ ପ୍ରସ୍ତୁତ ହେବ ଏବଂ ରାଷ୍ଟ୍ରପତି ଖାଇବେ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆସନ୍ତୁ ସିଧା ଆଲୋଚନା କରିବା ତାଙ୍କ ସହିତ। ଆପଣଙ୍କ ନାଁ ଟିକେ କୁହନ୍ତୁ। ମୋ ନାଁ ସୁବାସୀ ସିଂହୁ, ଆମ ଗାଁ ହେଉଛି ହାତୀମୁଣ୍ଡି। ହାତୀମୁଣ୍ଡି ଯେଉଁ ଆମ ଗାଁ ଅଛି ସେଥିପାଇଁ ପଣସ ଗଛ ହେଇଛି, ତାପରେ ସେଟା ଆମେ ଖୁସିରେ ତାକୁ ଆମେ ଦେଇଛୁ, ଯିଏ ଖାଇବ ଭଲ ଲାଗୁଥିବ, ଭଲ ପାଉ ବୋଲି ସେ ଏନ୍ଜୟ କରିବ, ପସନ୍ଦ କରିବ ଖାଇକରି, ତାପରେ ସେଟା ଆମେ ଖୁସି କରି ଦେଇଛୁ, ବହୁତ ଭାବି କରି ଦେଇଛୁ କି ବହୁତ ଖୁସି ଲାଗୁଛି, ସେଥିପାଇଁ ଦେଇଛୁ ପଣସ। ସେ ଖାଇକରି ଭଲ ଭଲ ଲାଗୁଥିବ ଆଉ ଖାଉଥିବ ଆଉ, ସେଥିପାଇଁ ଆସିବେ ବୋଲି ରାଷ୍ଟ୍ରପତି। ହଁ ଜାଣିଥିଲି ସେ ଆସିବ, ସେ ଆସିବ ବୋଲି ଜାଣିଥିଲି, ତାପରେ ଆମେ ଖୁସିରେ ଦେଇଛୁ। ତାପରେ ଆଜି ବର୍ତ୍ତମାନ ସେ ଏବେ ଚାଲିଯାଇଛି ଯୋଉ ଚଲାକୁ, ସେ ଏବେ ଖାଇବ ଭଲ ଲାଗୁଥିବ, ଏନ୍ଜୟ କରିବ ଏଇ ରାସ୍ତାରେ ଦେଇକରି ଗଲେ। ତାପରେ ଆମେ ବହୁତ ଖୁସି ଅଛୁ, ଗାଁ ଲୋକ ବି ବହୁତ ଖୁସି ଅଛନ୍, ବେଳେ ଆମେ ବହୁତ ତାକୁ ଧନ୍ୟବାଦ ଜଣଉଛୁ। ଟିକେ ଭଲ ରହୁ, କାଲି ସନ୍ଧ୍ୟାବେଳେ ନେଇଛି ସିଏ, ତାପରେ ହଁ ନେଇଛନ୍ତି ତାଙ୍କର ଖାଇବା ବେଳେ ବହୁତ ଖୁସି। ସେମାନେ ଯେତେବେଳେ ଆସିକି ଘରେ ପହଞ୍ଚିଲେ ଯେତେବେଳେ କଣ କହିଲେ ତମକୁ? ଆମେ ଆମକୁ କହିଲା କି ସିଏ ଆସିଛନ୍ତି, ରାଷ୍ଟ୍ରପତି ଆସିଛନ୍ତି, ସିଏ ତାଙ୍କ ପାଇଁ ପଣସ ଦୁଇଟା ଦେବେ, ତାପରେ ଆମେ ତୁଳି କରି ଦେଲୁ। ତାପରେ ଆମେ ବାଡ଼ିରେ ପଣସ ଗଛ ଅଛି, ତାପରେ ଆମେ କୁଶରେ ଦେଇଛୁ। ତାପରେ ସିଏ ତ ସାଦା ଖାଇବ ବୋଲି ଜାଣିଛି, ସେ ଆମକୁ କହିଲା ସାଦା ଖାଆନ୍ତି, ସେଥିପାଇଁ ଆମେ ପଣସ ଦେଇଦେଲୁ ଆଉ। ତାପରେ ସିଏ ସାଦା ଖାଇବ ବୋଲି ବହୁତ ଖୁସି ଲାଗୁଛି ଆଉ, ସେଥିପାଇଁ ଦେଇଦେଲୁ ଆଉ। ଗୋଟେ କଥା, ତୁମେ ତ ସବୁବେଳେ ପଣସ କଠା ଘରେ ବି ଖାଉଥିବ, ତାପରେ ହାଟରେ ମଧ୍ୟ ବିକ୍ରି ହଉଥିବ, ଏଠି ରାଷ୍ଟ୍ରପତି ଏତେ ବଡ ଲୋକ, ଦେଶର ସବୁଠୁ ବଡ ଲୋକ ଯିଏ, ସିଏ ଆସିଲେ ଆପଣଙ୍କ ଘରୁ ବାଡ଼ିରୁ ପଣସ ନେଲେ, ସବୁ ଗାଁ ଲୋକଙ୍କୁ ତ କହିବେ ଆପଣ ପଣସ ନେଲେ ଆମ ଘରୁ ଆଜ୍ଞା। ସବୁ ସମସ୍ତେ ଏବେ ମତେ କହୁଛନ୍ କି ଗାଁ ଲୋକ କହୁଛନ୍ ସେ ପଣସ ଖାଉ ଖାଇବ ବୋଲି କହୁଛନ୍, ତାପରେ ହଁ ସେ ଖାଉଛନ୍ ଆମେ ଦେଇଛୁ ବୋଲି ସେମିତି ଗାଁ ଲୋକ କହୁଛନ୍, ବହୁତ ଖୁସି ଲାଗୁଛନ୍ ଗାଁ ଲୋକ ମାନେ, ଏବେ ସମସ୍ତେ ଭଲ ଅଛନ୍, ସେଥିପାଇଁ ଖୁସି ଅଛନ୍ ସମସ୍ତେ ସେଇ ରାଷ୍ଟ୍ରମନ୍ତ୍ରୀ ଆସୁ ବୋଲି କରି। ଫେରିଲା ବେଳେ ତ ଆପଣ ଏଠି ଅପେକ୍ଷା ଦେଖିବେ? ହଁ ଆମେ ଆମ ଅଧିକା କରିବୁ, ୱେଟ୍ କରିବୁ, ସେଥିପାଇଁ ନ ଦେଖିଲା ନାହିଁ ସିଏ ଆଉ ଥରେ ଫେରି ଆସିବ ବେଳେ ଆମେ ଦେଖିକରି ଭଲ ଲାଗିବ ଟିକେ। ତାପରେ ମୟୂରଭଞ୍ଜ ଏଇ ଜିଲ୍ଲାର ଝିଅ, ସିଏ ବି ଏଇ ମୟୂରଭଞ୍ଜ ଜିଲ୍ଲାର ଝିଅ, ସିଏ କେତେ ବଡ ଜାଗାରେ ପହଞ୍ଚିଲା, ତାଙ୍କୁ ଦେଖିକିରି ତମକୁ ଲାଗୁନି ଆମେ ବି ବଡ କାମ କରିବା କଥା ତାଙ୍କ ଭଳିଆ, ସିଏ ଆମ ମାଟିର ଗୋଟେ ଝିଅ? ଆଜ୍ଞା ଆଜ୍ଞା, ଆମେ ବି ମୟୂରଭଞ୍ଜ ଝିଅ, ସିଏ ବି ଆମ ମୟୂରଭଞ୍ଜ ଝିଅ ନା, ତାପରେ ଏବେ ବହୁତ ବଡ ମଣିଷ ହେଇଛି ସିଏ, ଆମ ତାଙ୍କଠୁ ଆମେ ସାନ ବେଳେ ଆମେ ତାକୁ କହୁଛୁ କି ଧନ୍ୟବାଦ ଜଣଉଛୁ କି ଆମେ ବି ସେମିତି ବନେଇବାର କି ଆମେ ବି ସେମିତି କାମ କରିବାର ସେମିତି ଇଏ କରିବାର, ସେଥିପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆଜି ତମ ବାଡ଼ିର ପଣସ ତରକାରୀ ଆଜି ରାଷ୍ଟ୍ରପତି ନିଜେ ଖାଇବେ, ନିଜେ ଖାଇବେ, ତାଙ୍କ ସାଙ୍ଗରେ ଯିଏ ଆସନ୍ତି ସେମାନେ ବି ଖାଇବେ, ହଁ ମିଠା ପଣସ ଦେଇଛୁ, ତାପରେ ସିଏ ପସନ୍ଦ କରିବ, ସିଏ ଖାଉଥିବ ଭାବୁଥିବ ଆଉ କଣ। ଯଦି କେତେବେଳେ ଆସିଲେ ସେମିତି ପଣସ କି ଆଉ ଯାହା ହେଲେ ଦେବ ମାନେ ଆମେ ଦେଇଦେମୁ, ଜାଣିଲେ ସିଏ ଆସି ଯଦି ଆସିବ ସିଏ ଆମେ ଜାଣିବୁ, ତାପରେ ଯାହା ହଉଛି ସେ ଦେଇଦେମୁ ଆଉ ଖାଇ। ସେ ବହୁତ ଖୁସି ଅଛନ୍ତି ସୁବାସୀ ସିଂହୁ ହାତୀମୁଣ୍ଡି ଗାଁର, ଏବଂ ସିଏ ତାଙ୍କ ବାଡ଼ିର ପଣସ ଦେଇଛନ୍ତି, ଆଜି ରାଷ୍ଟ୍ରପତି ସେଇ ପଣସରୁ ତିଆରି ବ୍ୟଞ୍ଜନ ଖାଇବେ, ଏବଂ ନିଶ୍ଚିତ ଭାବରେ ସିଏ ମଧ୍ୟ ଆଶାବାଦୀ ଅଛନ୍ତି ଯେ ରାଷ୍ଟ୍ରପତି ପୁଣି ଏଇ ରାସ୍ତା ଦେଇ ଯେତେବେଳେ ଫେରିବେ ତାଙ୍କୁ ତାଙ୍କର ଟିକେ ଝଲକ ପାଇବେ ବା ତାଙ୍କୁ ଟିକେ ଦେଖିପାରିବେ। ମୟୂରଭଞ୍ଜ ମାଟିର ଝିଅ ଏବଂ ଏଇ ଇଏ ବି ସୁବାସୀ ସିଂହୁ ମଧ୍ୟ ମୟୂରଭଞ୍ଜ ମାଟିର ଝିଅ, ସେଥିପାଇଁ ନିହାତି ଭାବରେ ଏହା ଗୋଟିଏ ବଡ କଥା ଯେ ଏଇ ମୟୂରଭଞ୍ଜ ମାଟିର ଝିଅ ମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି, ଆହୁରି ମଧ୍ୟ ତାଙ୍କର ଅନେକ କାର୍ଯ୍ୟକ୍ରମ ଅଛି, କିନ୍ତୁ ସୁବାସୀ ସିଂହୁଙ୍କର ଖୁସି କହିଲେ ନ ସରେ, କାରଣ ତାଙ୍କ ବାଡ଼ିର ପଣସ ଆଜି ରାଷ୍ଟ୍ରପତି ବ୍ୟଞ୍ଜନ ଭାବରେ ଆଜି ମଧ୍ୟାହ୍ନ ଭୋଜନରେ ଖାଇବେ। ଶିମିଳିପାଳରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ପ୍ରଦୀପ୍ତ ମହାପାତ୍ର ଅର୍ଗସ ନ୍ୟୁଜ୍।